Hello guys, welcome back to Sociology Odia with a new topic. ଆଜି ଆମେ ଆଲୋଚନା କରିବା ସମାଜ ବିଜ୍ଞାନର ସଂଜ୍ଞା ବିଷୟରେ। ସାଧାରଣତଃ ସମାଜଶାସ୍ତ୍ର କହିଲେ ସମାଜର ଅଧ୍ୟୟନକୁ ବୁଝାଇଥାଏ। ତେବେ ଚାଲନ୍ତୁ, ଆମେ ସମାଜ ବିଜ୍ଞାନର କେତେକ ପ୍ରମୁଖ ସଂଜ୍ଞା ବିଷୟରେ ଆଲୋଚନା କରିବା। ପ୍ରଥମେ ସମାଜ ବିଜ୍ଞାନର ଜନକଙ୍କର ସଂଜ୍ଞାକୁ ବର୍ଣ୍ଣନା କରିବା। According to Auguste Comte, sociology is the science of social phenomena subject to natural and invariable laws, the discovery of which is the object of investigation. ଅର୍ଥାତ୍ ସମାଜ ବିଜ୍ଞାନର ଜନକ ଅଗଷ୍ଟ କମ୍ଟେଙ୍କ ମତାନୁସାରେ ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଏବଂ ଅପରିବର୍ତ୍ତନୀୟ ନିୟମକୁ ଆଖି ଆଗରେ ରଖି ତାର ଅନୁସନ୍ଧାନ ଆରମ୍ଭ କରିଥାଏ। ଇମାଇଲ ଦୁର୍ଖେମଙ୍କ ମତାନୁସାରେ ସମାଜ ବିଜ୍ଞାନ ହେଉଛି ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ଅର୍ଥାତ୍ sociology is the study of social institutions and park ଏବଂ ବର୍ଗେସଙ୍କ ମତାନୁସାରେ ସାମୂହିକ ବ୍ୟବସ୍ଥାର ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ଅର୍ଥାତ୍ sociology is the science of collective behaviour। ଏବଂ ଏ ଡବ୍ଲ୍ୟୁ ଗ୍ରୀନଙ୍କ ମତାନୁସାରେ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ବିଶ୍ଳେଷଣ ଏବଂ ସାଧାରଣୀକରଣ କରୁଥିବା ବିଜ୍ଞାନ ହିଁ ସମାଜ ବିଜ୍ଞାନ ଅଟେ। ଏବଂ ଗିଲିନ୍ ଗିଲିନ୍ଙ୍କ ମତାନୁସାରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ ବୋଲି କୁହାଯାଏ। Sociology is the study of interaction arising from the association of living beings. ତେବେ ଏହିପରି ସମାଜ ବିଜ୍ଞାନ ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।